ସେ ପିନାକ ମିଶ୍ର ନିଜେ ଧ୍ୱଂସ ହେଇଗଲାଣି। ତାଙ୍କର କେବେ ଷ୍ଟେଟମେଣ୍ଟ ଶୁଣୁଥିଲ? ତାଙ୍କ ମତ ଶୁଣୁଥିଲ? କହୁଛନ୍ତି କଂଗ୍ରେସ ଫିନିଷ୍ଟ ହେଇଗଲାଣି, ସେ ନିଜେ ଫିନିଷ୍ଟ। ଆଉ ସାତ ଜନ୍ମରେ ସେ ଏମ୍ପି ହେଇପାରିବନି ପୁରୀରୁ, ଏ ଜନ୍ମରେ ଆଉ ନୁହଁ, ଯାହା ହବାର ଥିଲା ହେଇଗଲା। ବହୁତ ହପେଇଲେ, ବହୁତ ବଡ଼ ବଡ଼ କଥା କହିଲେ, ତାଙ୍କ ଜୀବନରେ କ'ଣ କରିଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ କ'ଣଟା କରିଛନ୍ତି? ସେ ଏତେ ଦିନ ରହିଲେ, ସେ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସ ଲିଭି ଯାଇଛି। ଆଏ ଦେଖିବ ତୁମେ ପିନାକୀ ମିଶ୍ର, କଂଗ୍ରେସ ଏଥର ରାଜ କରିବ। ଦରଦାମ ଭୟଙ୍କର ପରିସ୍ଥିତି, ପନିପରିବାଠୁ ଡାଲି ଚାଉଳ ମସଲା ତେଲଠୁ ସିମେଣ୍ଟ ରଡ଼ଠୁ ଡ୍ରେସ୍ଠୁ ଅଟୋମୋବାଇଲ୍ଠୁ ସବୁ ରେଟ୍ ଘଁ ଘଁ ବଢ଼ିଛି। ସଫା ତୁମେ ତୁମେ କ'ଣ କହୁଛ? ଏ କଂଗ୍ରେସ ସଫା, ବିଜେପି ସଫା? ଏଇ ଯେଉଁ ଅତ୍ୟାଚାର ତୁମେ କରିଛ, ଅନ୍ୟାୟ କରିଛ, ଇଡ଼ିକି ଲଗେଇ ସିବିଆଇକି ଲଗେଇ ଯେଉଁ ଧମକ ଦେଇଛ, ଯେଉଁ ଆକ୍ରାନ୍ତ କରିଛ, ତାରି ନିଶ୍ୱାସରେ ତୁମେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତେଣୁ କଂଗ୍ରେସ କମିଂ, ଡୋଣ୍ଟ ୱରି। ସେ କଂଗ୍ରେସ ଦେଲେ ସବୁଥିରେ ତାଙ୍କର କ'ଣ ଅଛି? ପ୍ରତି 15 ମିନିଟ୍ ଦଳ ପରିବର୍ତ୍ତନ, ସେ କ'ଣ କହିବେ କାହା ପାଇଁ? ସେ କାହାର କ'ଣ ଜୀବନରେ କରିଛନ୍ତି? ନିଜ ବ୍ୟତୀତ ନିଜେ ଓକିଲାତି କରି 2 ପଇସା କମେଇଛନ୍ତି, ଗୋଟେ ଓଡ଼ିଆ ପୁଅ ଭଲ 2 ପଇସା କମେଇଛନ୍ତି ଦିଲ୍ଲୀରେ, ଏବଂ ତାଙ୍କ ପତିଆରା ମେଣ୍ଟେନ୍ କରି ରହିଛନ୍ତି। କିନ୍ତୁ ଜୀବନରେ ସେ କାହା ପାଇଁ କିଛି କରିନାହାନ୍ତି। ଏତଥର ଲୋକସଭା ଗଲେ ପୁରୀରୁ, ପୁରୀ ପାଇଁ କିଛି କରିନାହାନ୍ତି, କାହା ପାଇଁ କିଛି କରିନାହାନ୍ତି। ସେ କ'ଣ କହୁଛନ୍ତି? କଂଗ୍ରେସ ସମୁଦ୍ରରେ ପଡ଼ିଗଲାଣି, ଆଉ ତୁମେ ବୁଡ଼ିଗଲଣି, ତୁମ ପତା ନାହିଁ। ଆଉ ଯେବେ ତୁମେ ନମିନେସନ୍ କରିବ, ଖୋଜିଲେ ତୁମକୁ ମିଳିବନି ପିନାକୀ ମିଶ୍ର, ଖାଲି ରୁହ ତୁମେ, ଅପେକ୍ଷା କର, କଂଗ୍ରେସ କମିଂ।